ହେଉଛି ଉଚିତ ସମୟ। ଏହି ସମୟରେ ଯାଏ ଦେବର୍ଷି ନାରଦ ଭଜନ କରେ ସେହି ପ୍ରଭୁଙ୍କର ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ଏ ମର୍ତ୍ତ୍ୟ ମଣ୍ଡଳେ ରତ୍ନ ପଲଙ୍କରେ ଝୁଲଣ ଲୀଳା ଲଗାଇଥାନ୍ତି, ଲୀଳାକୁ ମଧ୍ୟ ଦେଖିଥାନ୍ତି। ତୁମେ ପରା କହିଛ ପ୍ରଭୁ, କରି କରାଉ ଥାଏ ମୋହି ମୋରିନୁ ଅନ୍ୟ ଗତି ନାହିଁ। ସେହିପରି ତୁମର ଏ ଲୀଳା କାହିଁ ବୁଝିବା ଦେବର୍ଷି ନାରଦ ପ୍ରଭୁ? ଏ ଦେବର୍ଷି ନାରଦ ହେଉଛି ମାତ୍ର ନିମିତ୍ତ ପ୍ରଭୁ, ମାତ୍ର ନିମିତ୍ତ। ନାରାୟଣ ନାରାୟଣ ନାରାୟଣ। ଝୁଲରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରିଝୁ ଗୋଚାନ୍ଦ ମୋର ମୋ ଗୌରାଙ୍ଗ ସୁନ୍ଦର ପରିଝୁ ଝୁଲରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରିଝୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ କୁଲୁ କୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ କୁଲୁ କୁଲୁ ଝୁଲୁରେ ଓହୋ ଝୁଲୁରେ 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 ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରିଝୁ ଝୁଲୁରେ